ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ହଁ ଆଜ୍ଞା, କଥାରେ ଅଛି, ଗୋଟେ ହାତରେ କେବେ ତାଳି ବାଜେନି। ତେଣୁକରି ହାତକୁ ହାତ ମିଶେଇ ଆମର ହକ୍ ପାଇବାକୁ ହେଲେ ସେ ତାଳିଟା ବଜେଇଲେ ଯେତେ ସୁନ୍ଦର ଲାଗିବ ଏବଂ ଯେତେ ତୀବ୍ର ହେବ, ଏଇଟା ହିଁ ଆପଣମାନେ ଜାଣିଛନ୍ତି। ମୁଁ ଏମିତି କହିବାର କାରଣ, ଆମର ଯେଉଁ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ 30 ତାରିଖ ଭୁବନେଶ୍ୱର ଚାଲ ଡାକରା ଦେଇଛି। ଆପଣମାନଙ୍କ ପାଖରେ ଆଉ ଖୁବ୍ କମ୍ ସମୟ ଅଛି। ଏଥିଲାଗି ସଂଘ ପ୍ରତି ଖଣ୍ଡରେ ଯାଇକି ଏଥିଲାଗି ଲୋକଙ୍କୁ ଆୱାର କରିବା ସହ କର୍ମୀମାନଙ୍କୁ ତୟାର କରୁଛି। ଆପଣମାନେ ହିଁ ଆପଣଙ୍କ ନିଜ ଦାବିର ସାରଥି ହେବାକୁ ପଡ଼ିବ। ତେଣୁକରି ଆପଣମାନେ 30 ତାରିଖ ଭୁବନେଶ୍ୱର ଚାଲ ଅଭିଯାନରେ ଠିକ୍ ସମୟରେ ଯାଇ ଜାଗାରେ ଯୋଗଦାନ କରିକି ଯେଉଁ ଶୋଭାଯାତ୍ରା କରାଯିବ, ଆମର ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତି ଏବଂ ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲିଙ୍କ ନେତୃତ୍ୱରେ ଏବଂ ରାଜ୍ୟ ସରକାରଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ, ଆମର ଯେଉଁ ବିଭିନ୍ନ ଦାବି ରହିଛି, କ୍ୟାଡର ରୁଲ୍ ପ୍ରଣୟନ, ୱାର୍କ ଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରିବା, ଏଚ୍ ଆର୍ କର୍ମଚାରୀଙ୍କୁ ବି ଯେଉଁ ରହିଛି ଇପିଏଫ୍ ପ୍ରଦାନ କରିବା, ଏଭଳି ଅନେକ ଦାବି ଯେଉଁ ଗୁଡ଼ିକ ସରକାର ଏକଦମ ମାନେ ବୈମାତୃକ ମନୋଭାବ ନେଇ ଶୁଣୁନାହାନ୍ତି। ସେଥିଲାଗି ନିହାତି ଭାବରେ ଆପଣମାନଙ୍କର ଯୋଗଦାନ ହିଁ ଆମର ବଳ। ଆପଣମାନେ ଯେପରି ଭାବରେ 30 ତାରିଖ ଦିନ ଭୁବନେଶ୍ୱର ଚାଲ ଅଭିଯାନକୁ ସଫଳ କରିବେ, ସେଥିଲାଗି ନିଜ ନିଜର ଖଣ୍ଡ, ଅନୁଖଣ୍ଡ, ଉପଖଣ୍ଡରୁ କର୍ମୀମାନେ ଆସି, ସଦସ୍ୟମାନେ ଆସି ନିଜର ଯେଉଁ ଫ୍ଲେକ୍ସ ଆଣି ଏହି ଶୋଭାଯାତ୍ରାରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସଂଘର ସର୍ବଶ୍ରୀ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି।